ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ, ଶୁଣିବାକୁ ମିଳିଲା ଆହେ ଦୟାମୟ ବିଶ୍ୱବିହାରୀ ଗାନ। ସାମୂହିକ ପ୍ରାର୍ଥନା ପରେ ଆରମ୍ଭ ହେଲା ଶ୍ରେଣୀଗୃହରେ ଫୁଲ୍ ଟାଇମ୍ ପାଠପଢ଼ା। ଖରା ଛୁଟି ଶେଷ ସହ ପୁଣି ସ୍କୁଲ ପରିସର କୋଳାହଳପୂର୍ଣ୍ଣ। ଦୀର୍ଘ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ ପିଲାଙ୍କ ପାଠପଢ଼ାରେ ସୃଷ୍ଟି ହୋଇଥିଲା ବାଧା। ନୂତନ ଶିକ୍ଷାବର୍ଷର ପାଠ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 2023 ସୁଦ୍ଧା କୋର୍ସ ସାରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପ୍ରଥମ ଦିନରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସାନିଟାଇଜର ଓ ସାମାଜିକ ଦୂରତା ଉପରେ ଦିଆଯାଇଥିଲା ଧ୍ୟାନ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ସମୟକୁ 7ଟି ଶ୍ରେଣୀରେ ବିଭକ୍ତ କରାଯାଇ ଆରମ୍ଭ ହୋଇଛି ପାଠପଢ଼ା। ସେପଟେ ସ୍କୁଲ ଖୋଲିବା ପରେ 6ରୁ 8ମ ଶ୍ରେଣୀ ପିଲାଙ୍କର ବ୍ରିଜ୍ କୋର୍ସର ବେସ୍ଲାଇନ୍ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି ଆଜିଠାରୁ। ତେଣୁ ନିଶ୍ଚିନ୍ତ ଭାବରେ ଏହି ଶିକ୍ଷାବର୍ଷରେ ଶିକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଫୋକସ୍ କରିଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ସାମଗ୍ରିକ ଭାବରେ +2 ପର୍ଯ୍ୟନ୍ତ ଆମର ପ୍ରଥମରୁ 12 ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ସୁପରିଚାଳନା ଭାବରେ ହେବ ଏବଂ ପିଲାମାନଙ୍କୁ କିପରି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ସେ ପ୍ରକ୍ରିୟା ଆମ ଗଣଶିକ୍ଷା ବିଭାଗ ତରଫରୁ ଜାରି ଅଛି ଏବଂ ରହିବ ମଧ୍ୟ। ବ୍ରିଜ୍ କୋର୍ସରେ ଯେଉଁ କଥା ଗୁଡ଼ିକ ଘଟଣା ଅଛି, ଆମର ସମସ୍ତଙ୍କଠାରୁ ମୂଳ କଥାଟା ହେଉଛି ଯେଉଁ 5G ସ୍କୁଲ ଗୁଡ଼ିକ ହେଲା, ଟିଚର ଟ୍ରେନିଂ ଉପରେ ଆମର ଘଟଣା ଅଛି, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଉପରେ ଆମେ ଘଟଣା ଅଛି ଅତ୍ୟନ୍ତ ଗୁରୁତ୍ୱ ଦେଉଛୁ। ସ୍ୱତନ୍ତ୍ର ଟାଇମ୍ ଟେବୁଲ ଯେହେତୁ 7 ପିରିୟଡ଼ର ବର୍ତ୍ତମାନ ଚାଲିବ, ତେଣୁ ଟାଇମ୍ ଟେବୁଲ ପ୍ରସ୍ତୁତ କରାଯାଇଛି ଏବଂ ସାଇନ୍ସ ଏକ୍ସପେରିମେଣ୍ଟ, ଇ ଲାଇବ୍ରେରୀ, ଯେମିତି 5Gର ଯେଉଁ ଫ୍ୟାସିଲିଟିଜ୍ ରହିଛି ତା'ର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ପ୍ରଥମେ ସିଲାବସ୍ ଓ ତା ସହିତ ସ୍କୁଲ ସମୟରେ ବି ହୋଇଥିଲା କାଟଛାଟ, ପରେ ପ୍ରଚଣ୍ଡ ରୌଦ୍ରତାପ ଦୃଷ୍ଟିରୁ ହୋଇଥିଲା ସକାଳୁଆ ସ୍କୁଲ। କମ୍ ସମୟରେ ପିଲାଙ୍କ କୋର୍ସ ସାରିବାରେ ହେଉଥିଲା କଷ୍ଟ। ଦୀର୍ଘ ଦିନ ବ୍ୟବଧାନରେ ଫୁଲ୍ ଟାଇମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଘରେ ଅଧିକ ସମୟ ରହି ବିରକ୍ତି ଅନୁଭବ କରୁଥିବା ପିଲାଙ୍କୁ ସାଙ୍ଗଙ୍କ ମେଳରେ ସ୍କୁଲରେ ଅଧିକ ସମୟ ବିତାଇବାକୁ ମିଳିଛି ସୁଯୋଗ। 6ଟା ବେଳେ କ୍ଲାସ୍ ହେଉଥିଲା, ଭଲ ଲାଗୁଥିଲା ସେତେବେଳେ ବି, ଆଉ ଏଥରକ 10ଟା ବେଳେ ବି ହେଇଛି, ଏଥର ବି ଭଲ ଲାଗୁଛି, କିନ୍ତୁ ଏଥରକ ଅଧିକ ସମୟ ରହିବାକୁ ପଡ଼ିବ ସେଥିପାଇଁ ଆହୁରି ଭଲ ଲାଗୁଛି। ହଁ, ମୋତେ ଟିକେ ଗଣିତ ଭଲରେ ବୁଝି ଆସେନି ଅନଲାଇନ୍ରେ, ମୁଁ ଏବେ ସ୍କୁଲକୁ ଆସୁଛି, ଦିଦିମାନଙ୍କୁ ଟିକେ ପଚାରି ଦେଉଛି, ସେ ବୁଝାଇ ଦେଉଛନ୍ତି, ଯେଥର ପଚାରୁଛି ସେଥିରେ ବୁଝାଇ ଦେଉଛନ୍ତି। ଏବେ ଡେରିକି ଟିକେ ସ୍କୁଲ ହେଲା କ'ଣ ଭଲ ଲାଗୁଛି, ଆଗରୁ ଜଲ୍ଦି ହେଉଥିଲା ଭଲ ଲାଗୁଥିଲା, କିନ୍ତୁ କୋର୍ସ ଗୁଡ଼ାକ ଟିକେ ଅଧା ଅଧୁରା ରହିଯାଉଥିଲା, ଏବେ ସବୁ ପୁରା ହୋଇପାରିବ। ଆମକୁ ଯାହା ପଢ଼ା ହେଉଛି ଆମେ ତାକୁ ପୁଣି ରିଭିଜନ୍ କରିକି ପଢ଼ିବୁ, ଆମେ ତା ଦେହରୁ ବି କିଛି ପଢ଼ିବୁ, ଆଉ ବହିରୁ ବି କିଛି ପଢ଼ିବୁ, ଆଉ ଯାହା ସ୍କୁଲରେ ପାଠ ଦିଆଯିବ ତାକୁ ବି କରିବୁ, କଲେ ଆମକୁ ଠିକ୍ସେ ପଢ଼ିବୁ। କଥା ଅନଲାଇନ୍ରେ ଭଲ ଲାଗୁଥିଲା ନା ଅଫ୍ଲାଇନ୍ରେ ବେଶୀ ବୁଝି ହେଉଛି କେଉଁଥି? ଅଫ୍ଲାଇନ୍ରେ ବହୁତ ବଢ଼ିଆ ଲାଗୁଛି। ଆଜି ରାଜ୍ୟର 63ଟି ବ୍ଲକରେ ନୂତନ ଭାବେ ଖୋଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।